ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫରିକୁ ସ୍ୱାଗତ ଜଣାଉଛି। ସୁଇଜରଲ୍ୟାଣ୍ଡ ହେଉଛି ପର୍ବତ, ଚକୋଲେଟ୍ ଏବଂ ସୂକ୍ଷ୍ମ ଘଣ୍ଟାର ଦେଶ ଭାବରେ ଜଣାଶୁଣା। କିନ୍ତୁ ଏହି ସୁନ୍ଦର ଦେଶ ପାଇଁ ବହୁତ କିଛି ଅଛି, ଆଣବିକ ଆଶ୍ରୟସ୍ଥଳଠାରୁ ଆରମ୍ଭ କରି ସ୍ୱିସ୍ ଖଜୁରୀ ଗଛ ପର୍ଯ୍ୟନ୍ତ କୁହାଯାଏ। ସୁଇଜରଲ୍ୟାଣ୍ଡର ସମଗ୍ର ଜନସଂଖ୍ୟା ଏହାର ଆଣବିକ ଆଶ୍ରୟସ୍ଥଳରେ ଫିଟ୍ ହୋଇପାରିବ। ଯଦି ପରମାଣୁ ଯୁଦ୍ଧ ଆରମ୍ଭ ହୁଏ, ତେବେ ସର୍ବୋତ୍ତମ ସ୍ଥାନ ହେଉଛି ସୁଇଜରଲ୍ୟାଣ୍ଡ। ସମଗ୍ର ସ୍ୱିସ୍ ଜନସଂଖ୍ୟାକୁ ରହିବା ପାଇଁ ପର୍ଯ୍ୟାପ୍ତ ପରମାଣୁ ପତନ ଆଶ୍ରୟସ୍ଥଳ ସହିତ ଦେଶ ଭଲ ଭାବରେ ପ୍ରସ୍ତୁତ। ଏପରିକି ଆଇନ ଅନୁଯାୟୀ ଏହା ଆବଶ୍ୟକ ଯେ ସମସ୍ତେ ନିଜ ବିଲ୍ଡିଂରେ ଥିବା ଏକ ଭାରୀ ସଶସ୍ତ୍ର ଆଶ୍ରୟସ୍ଥଳ ମଧ୍ୟରୁ ଗୋଟିଏ ହୋଇପାରିବ। ସ୍ୱିସ୍ ସୈନ୍ୟବାହିନୀ ମଧ୍ୟ ସମ୍ପୂର୍ଣ୍ଣ ଷ୍ଟକ୍ ହୋଇଥିବା ଆର୍ଟିଲିରୀ ବଙ୍କର ରଖନ୍ତି, କିନ୍ତୁ ଆପଣ ସେଗୁଡ଼ିକୁ ଧ୍ୟାନ ଦେଇ ନପାରନ୍ତି। ସେମାନେ ସାଧାରଣତଃ ଗାଁ ମଝିରେ ଆକର୍ଷଣୀୟ ଦେଶ ଘର ଭାବରେ ଛଦ୍ମନାମ କରନ୍ତି। ଆପଣ ଷ୍ଟାର ୱାର୍ସରେ ସୁଇଜରଲ୍ୟାଣ୍ଡ ଦେଖିପାରିବେ। ଆପଣ ଅନେକ ଷ୍ଟାର ୱାର୍ସ ଚଳଚ୍ଚିତ୍ରର ପୃଷ୍ଠଭୂମିରେ ସୁଇଜରଲ୍ୟାଣ୍ଡର ଚମତ୍କାର ଗ୍ରାଇଣ୍ଡେୱାଲ୍ଡର ପର୍ବତଗୁଡ଼ିକୁ ଚିହ୍ନିପାରନ୍ତି, ଯେପରିକି ଆଟାକ୍ ଅଫ୍ କ୍ଲୋନ୍ସ ଏବଂ ସାଇଥ୍ ରିଭେଞ୍ଜ। ଚମତ୍କାର ତୁଷାର ଶିଖରଗୁଡ଼ିକ ରାଜକୁମାରୀ ଲିଆଙ୍କ ଘର ଆଲଡେରାନ୍ ଗ୍ରହଣକୁ ଚିତ୍ରଣ କରିବା ପାଇଁ ମଧ୍ୟ ବ୍ୟବହୃତ ହୋଇଥିଲା। ସୁଇଜରଲ୍ୟାଣ୍ଡରେ ପଶୁମାନଙ୍କ ଅଧିକାର ଅଛି। ସୁଇଜରଲ୍ୟାଣ୍ଡ ଏକ ପଶୁପ୍ରେମୀ ଦେଶ, ଯେଉଁଥିରେ ସେମାନଙ୍କର ନିୟମ ଷାଣ୍ଢମାନଙ୍କ ଅଧିକାରକୁ ସୁରକ୍ଷା ଦେଇଥାଏ। ରେଷ୍ଟୁରାଣ୍ଟଗୁଡ଼ିକରେ କୁକୁରମାନଙ୍କୁ ଅନୁମତି ଦିଆଯାଇଛି ଏବଂ ସେଥିରେ ମଧ୍ୟ ଖାଇପାରିବେ, ଯେତେବେଳେ କି କେତେକ ଗୃହପାଳିତ ପଶୁମାନଙ୍କ ମାଲିକମାନେ ସେମାନଙ୍କର ଯତ୍ନ ନେବେ ସେ ସମ୍ବନ୍ଧରେ ଏକ ପାଠ୍ୟକ୍ରମ ଶେଷ କରିବାକୁ ପଡ଼ିବ। ସାମାଜିକ ପ୍ରାଣୀମାନଙ୍କୁ ଯୋଡ଼ିରେ ରଖିବା ଜରୁରୀ ବୋଲି ମଧ୍ୟ ନିୟମ ରହିଛି। ତେଣୁ ଯଦି ତୁମର ଗୁଇନ୍ଦା ମଧ୍ୟରୁ ଗୋଟିଏ ମରିଯାଏ, ତେବେ ଏହାକୁ ସାଥୀ ରଖିବା ପାଇଁ ତୁମକୁ ଆଉ ଏକ ପାଇବାକୁ ପଡ଼ିବ। ଅନ୍ୟ ଜଣଙ୍କର ମୃତ୍ୟୁ ନହେବା ପର୍ଯ୍ୟନ୍ତ ତୁମେ ଗିନି ଘୁଷୁରିକି ଭଡ଼ା ଦେଇପାରିବ। 2010ରେ ସୁଇଜରଲ୍ୟାଣ୍ଡରେ ପଶୁମାନଙ୍କର ଓକିଲ ରହିବା ଉଚିତ କି ନାହିଁ ସେ ସମ୍ବନ୍ଧରେ ଏକ ଉପନିର୍ବାଚନ କରାଯାଇଥିଲା, ଯଦିଓ ଏହା ପରାସ୍ତ ହୋଇଥିଲା। ଆଲପ୍ସ ସେହି ସ୍ୱିସ୍ ନୁହେଁ। ଆଲପ୍ସ ମାଳଦ୍ୱୀପର ଅନ୍ୟତମ ପ୍ରସିଦ୍ଧ ସ୍ଥାନ ଏବଂ ସୁଇଜରଲ୍ୟାଣ୍ଡର ବୋଧହୁଏ ସବୁଠାରୁ ପ୍ରସିଦ୍ଧ। ତଥାପି, ଚମତ୍କାର ସ୍ୱିସ୍ ଆଲପ୍ସ ସମଗ୍ର ପର୍ବତମାଳାର ଏକ ପଞ୍ଚମାଂଶରୁ କମ୍ ଗଠନ କରେ। ସୁଇଜରଲ୍ୟାଣ୍ଡ ଆଲପ୍ସର ମାତ୍ର 13.2% ଦାବି କରିଛି। ଅଷ୍ଟ୍ରିଆର ପ୍ରକୃତରେ 28.7% ସହିତ ପର୍ବତ ବୃହତ ଆଲପାଇନ୍ ଅଞ୍ଚଳ ଅଛି। ଇଟାଲୀରେ 27.2% ଏବଂ ଫ୍ରାନ୍ସରେ ସମୁଦାୟ ପର୍ବତ ପରିସରର 21.4% ରହିଛି। ଯଦିଓ ସୁଇଜରଲ୍ୟାଣ୍ଡକୁ ଯେକୌଣସି ଯାତ୍ରା ପାଇଁ ସ୍ୱିସ୍ ଆଲପ୍ସ ଏକ ପ୍ରମୁଖ ଆକର୍ଷଣ ଅଟେ, ଦେଶରେ 3000 ମିଟରରୁ ଅଧିକ 208 ପର୍ବତ ରହିଛି, ଯେଉଁଥିରେ ସ୍ୱିସ୍ ଆଲପ୍ସର ଅଳଙ୍କାର ଗଡ଼ଜାତ ମ୍ୟାଟରହର୍ନ ଅଛି। ସ୍ୱିସ୍ ପାଏନ୍ ପ୍ରକୃତରେ ଚକୋଲେଟ୍ ଭଲ ପାଆନ୍ତି। ଏହାର ସୂକ୍ଷ୍ମ ଚକୋଲେଟ୍ ପାଇଁ ସୁଇଜରଲ୍ୟାଣ୍ଡ ବହୁ ପୂର୍ବରୁ ଜଣାଶୁଣା। କିନ୍ତୁ ଆପଣ ଜାଣନ୍ତି କି ସେମାନେ କେତେ ଖାଉଛନ୍ତି? ସୁଇଜରଲ୍ୟାଣ୍ଡ ବିଷୟରେ ଏକ ମଧୁର ତଥ୍ୟ ହେଉଛି ଚକୋଲେଟ୍ର ବିଶ୍ୱର ସବୁଠାରୁ ବଡ଼ ଗ୍ରାହକ। ସେମାନେ 2018ରେ ପ୍ରତି ବ୍ୟକ୍ତିଙ୍କ ପାଇଁ 10.3 କିଲୋଗ୍ରାମ ଖାଇଲେ ଏବଂ ସେମାନେ ପ୍ରେମକୁ ବାଣ୍ଟିଛନ୍ତି। ସ୍ୱିସ୍ ଚକୋଲେଟ୍ ଇଣ୍ଡଷ୍ଟ୍ରିରେ 2018ରେ 1.7 ବିଲିୟନ ମୂଲ୍ୟରେ 190,000 ଟନ୍ ଚକୋଲେଟ୍ ଉତ୍ପାଦନ ହୋଇଛି। ଏହା ପ୍ରାୟତଃ ଜର୍ମାନୀ, ବ୍ରିଟେନ, ଫ୍ରାନ୍ସ ଏବଂ କାନାଡ଼ାର ଚକୋଲେଟ୍ ପ୍ରେମୀଙ୍କ ନିକଟକୁ ଯାଇଥିଲା। ଯେହେତୁ ସୁଇଜରଲ୍ୟାଣ୍ଡର ଚକୋଲେଟ୍ ବ୍ରାଣ୍ଡଗୁଡ଼ିକ ବିଶ୍ୱର ଚକୋଲେଟ୍ ଉତ୍ପାଦନର ପ୍ରାୟ 40 ଶତକଡ଼ା ଗଠନ କରନ୍ତି। ପରବର୍ତ୍ତୀ ସମୟରେ ଆପଣ ଏକ ଚକୋଲେଟ୍ ବାରରେ ଟକ୍କର ଦେବା ପାଇଁ ଆପଣଙ୍କୁ ସ୍ୱିସ୍ ଧନ୍ୟବାଦ ଦେବେ। ସୁଇଜରଲ୍ୟାଣ୍ଡ ଉଡ଼ିବାକୁ ପ୍ରସ୍ତୁତ। ସୁଇଜରଲ୍ୟାଣ୍ଡ ବିଷୟରେ ଏହି ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। କୁହାଯାଏ ଯେ ସୁଇଜରଲ୍ୟାଣ୍ଡର ସମସ୍ତ ପ୍ରମୁଖ ପ୍ରବେଶ ପଏଣ୍ଟଗୁଡ଼ିକ ବିଦେଶୀ ଆକ୍ରମଣର ପ୍ରଥମ ସଂକେତର ବିସ୍ଫୋରଣ ପାଇଁ ତାରଯୁକ୍ତ। ଏହା ସ୍ୱିସ୍ ପାରାଅଏଡ୍ ପରି ମନେହୁଏ, କିନ୍ତୁ ଦୁଇଟି ବିଶ୍ୱଯୁଦ୍ଧ ସମୟରେ ଧମକ ଦିଆଯିବା ଏବଂ ପାଞ୍ଚଟି ସୀମାନ୍ତ ଦେଶ ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଅଷ୍ଟ୍ରିଆ ଏବଂ ଲିଚଟେନଷ୍ଟାଇନ୍ ଦ୍ୱାରା ଘେରି ରହିବା ପରେ ଆପଣ ପ୍ରସ୍ତୁତ ହୋଇଥିବାରୁ ସେମାନଙ୍କୁ ଦାୟୀ କରିପାରିବେ ନାହିଁ। ଲୋକମାନେ ସୁଇଜରଲ୍ୟାଣ୍ଡରେ ଅଧିକ ସମୟ ରହନ୍ତି, ହାରାହାରି 83 ବର୍ଷ ବୟସ ସହିତ ବିଶ୍ୱର ସମସ୍ତ ଦେଶ ଜାପାନ ପରେ ସୁଇଜରଲ୍ୟାଣ୍ଡରେ ଦ୍ୱିତୀୟ ସର୍ବାଧିକ ଆୟୁଷ ରହିଛି। ହାରାହାରି ଆୟୁଷ 85 ବର୍ଷ ସହିତ ସ୍ୱିସ୍ ମହିଳାମାନେ ଅଧିକ ସମୟ ବଞ୍ଚନ୍ତି। ୟୁରୋପର ସର୍ବପୁରାତନ ଜନସଂଖ୍ୟା ମଧ୍ୟରୁ ସୁଇଜରଲ୍ୟାଣ୍ଡରେ ମଧ୍ୟ 100ରୁ ଅଧିକ ବୟସର ଲୋକ ଅଛନ୍ତି। ସେମାନଙ୍କ ସକ୍ରିୟ ଜୀବନଶୈଳୀ, ନିର୍ମଳ ବାୟୁ ଏବଂ ଉତ୍କୃଷ୍ଟ ସ୍ୱାସ୍ଥ୍ୟସେବା ପ୍ରଣାଳୀ ସହିତ ସୁଇଜରଲ୍ୟାଣ୍ଡ କାହିଁକି ଅଧିକ ଦିନ ବଞ୍ଚନ୍ତି ସେ ସମ୍ବନ୍ଧରେ ଅନେକ ତତ୍ତ୍ୱ ଅଛି। ଆପଣ ଦୁନିଆରେ ଲମ୍ବା ସିଡ଼ି ଚଢ଼ିପାରିବେ କିମ୍ବା ଲମ୍ବା କେବୁଲ୍ କାର୍ ନେଇପାରିବେ। 11,674 ପାହାଚ ସହିତ ଦୁନିଆରେ ସବୁଠୁ ଲମ୍ବା ପାହାଚ ନିସେନ୍ ପର୍ବତ ରେଳ ପାଖରେ ଦେଖିବାକୁ ମିଳେ। ପାହାଚଟି ମାତ୍ର 3.4 କିଲୋମିଟର, କିନ୍ତୁ ଚଢ଼ିବା ପାଇଁ ଏହା 1669 ମିଟର ଉଚ୍ଚତା। ଯଦି ଆପଣ 11,000ରୁ ଅଧିକ ପାହାଚ ଚଢ଼ିବା ପାଇଁ ନାହାନ୍ତି, ତେବେ ଆପଣ ସର୍ବଦା ନିସେନ୍ ବାନ୍ ନେଇପାରିବେ। ୟୁରୋପରେ ଏହା ଦୀର୍ଘତମ କ୍ରମାଗତ କେବୁଲ୍ ଫୁନିକୁଲାର ଏବଂ 1910 ପରଠାରୁ କାର୍ଯ୍ୟ କରିଆସୁଛି। ନିସେନ୍ ବାହାନ ଆପଣଙ୍କୁ 30 ମିନିଟରେ ଏକ ଦୃଶ୍ୟରେ ପର୍ବତ ଶିଖରକୁ ନେଇଯିବ। ସୁଇଜରଲ୍ୟାଣ୍ଡରେ ଖଜୁରୀ ଗଛ ଅଛି। ସୁଇଜରଲ୍ୟାଣ୍ଡ ବିଷୟରେ ଏକ ଅଦ୍ଭୁତ ତଥ୍ୟ ହେଉଛି ସେମାନଙ୍କର ଖଜୁରୀ ଗଛ ଅଛି। ଏହାର ତୁଷାର ଆଲପ୍ସ ପାଇଁ ଜଣାଶୁଣା। ଏକ ଲ୍ୟାଣ୍ଡଲକ୍ ଦେଶରେ ଆପଣ ତାହା ଆଶା କରିବେ ନାହିଁ। ତଥାପି ଦେଶରେ ଅବିଶ୍ୱସନୀୟ ବିବିଧ ଭୌଗୋଳିକ ଅର୍ଥ ହେଉଛି ଏହାର ଘର ହେଉଛି ଅନେକ ମାଇକ୍ରୋ କ୍ଲାଇମେଟ୍ ଯେଉଁଠାରେ ଟ୍ରପିକାଲ ଉଦ୍ଭିଦଗୁଡ଼ିକ ବୃଦ୍ଧି ପାଇପାରିବେ। ଟିକିନୋର ଖଜୁରୀ ହ୍ରଦ ପରି ଉଷ୍ମ ଦକ୍ଷିଣ ଆଲପାଇନ୍ ଅଞ୍ଚଳରେ ଆପଣ ଖଜୁରୀ ଗଛ ଏବଂ ଅନ୍ୟାନ୍ୟ ଟ୍ରପିକାଲ ପ୍ରଜାତି ପାଇବେ। ସ୍ୱିସ୍ମାନେ ବହୁ ମଦ ପିଇଥାନ୍ତି। ମଦ ସୁଇଜରଲ୍ୟାଣ୍ଡର ଦୀର୍ଘ ଜୀବନର ରହସ୍ୟ କି? ଦେଶ ଏହି ସାମଗ୍ରୀ ଭଲ ପାଏ। ବର୍ଷକୁ ପ୍ରାୟ 1 ଲକ୍ଷ ହେକ୍ଟୋଲାଇଟର ମଦ ଉତ୍ପାଦନ କରେ ଏବଂ ଏହାର ଅଧିକାଂଶ ଅଂଶ ପିଇଥାଏ। ବାର୍ଷିକ ମଦ ବ୍ୟବହାର ପାଇଁ ସେମାନେ ବିଶ୍ୱରେ ଚତୁର୍ଥ ସ୍ଥାନରେ ଅଛନ୍ତି। 2018ରେ ଜଣେ ବ୍ୟକ୍ତିଙ୍କ ପାଇଁ 36 ଲିଟର ମଦ। ଚମତ୍କାର, ଯେହେତୁ ସେମାନେ କେବଳ ସେମାନଙ୍କର 2 ଶତକଡ଼ା ମଦ ରପ୍ତାନି କରନ୍ତି, ତେଣୁ ଆପଣଙ୍କୁ କେବଳ ହୋମଗାର୍ଡ ମଦର ସ୍ୱାଦ ପାଇବା ପାଇଁ ସୁଇଜରଲ୍ୟାଣ୍ଡ ପରିଦର୍ଶନ କରିବାକୁ ପଡ଼ିବ। ସୁଇଜରଲ୍ୟାଣ୍ଡରେ 7000 ହ୍ରଦ ଅଛି। ସୁଇଜରଲ୍ୟାଣ୍ଡରେ ଅନୁସନ୍ଧାନ କରିବାକୁ ହଜାର ହଜାର ସୁନ୍ଦର ହ୍ରଦ ଅଛି। 580 କିଲୋମିଟର କ୍ଷେତ୍ର ସହିତ ଜେନେଭା ହ୍ରଦ ସବୁଠାରୁ ବଡ଼, ଯଦିଓ 40.47 ଶତକଡ଼ା ହ୍ରଦ ଫ୍ରେଞ୍ଚ ଅଞ୍ଚଳରେ ଅଛି, ଯେଉଁଠାରେ ଏହା ଲାକ୍ ଲେମାନ୍ ଭାବରେ ଜଣାଶୁଣା। ନ୍ୟୁଚେଲ୍ ହ୍ରଦ ହେଉଛି ସୁଇଜରଲ୍ୟାଣ୍ଡ ମଧ୍ୟରେ ସର୍ବବୃହତ ହ୍ରଦ। ଏହାର କ୍ଷେତ୍ର 218 କିଲୋମିଟର। ସୁଇଜରଲ୍ୟାଣ୍ଡରେ ବନ୍ୟ ଜଳ ସାଧାରଣତଃ ସ୍ଫଟିକ ପରିଷ୍କାର ଏବଂ ପିଇବା ପାଇଁ ଯଥେଷ୍ଟ ପରିଷ୍କାର ଅଟେ। ସ୍ୱିସ୍ମାନେ ଚତୁର ଲୋକ ଅଟନ୍ତି। ଭେଲକ୍ରୋ ସମେତ ବିଶ୍ୱର କେତେକ ମହାନ ଉଦ୍ଭାବନ ପାଇଁ ସ୍ୱିସ୍ ଦାୟୀ। 1940 ଦଶକରେ ସୁଇଜରଲ୍ୟାଣ୍ଡର ପୁରା ପର୍ବତ ରେ ଶିକାର କରିବା ସମୟରେ ଉଦ୍ଭାବନ ଜର୍ଜ ଡି ମେଣ୍ଟ୍ରାଲ ଏହି ଧାରଣା ଦେଇଥିଲେ। ସେ ତାଙ୍କ ପ୍ୟାଣ୍ଟ ଏବଂ କୁକୁରର ପଶୁରେ ଲାଗିଥିବା ଛୋଟ କକଲ ବର୍ଷର କ୍ଷୁଦ୍ର ହୁକ୍ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଅନ୍ୟାନ୍ୟ ମହାନ ଉଦ୍ଭାବନ ମଧ୍ୟରେ ସି-ସ୍ପାନେ ଆମକୁ ଅବିଣ୍ଟେ ମୁସଲି, କମ୍ପ୍ୟୁଟର ମାଉସ୍ ଏବଂ ଆଲୁମିନିୟମ ଫଏଲ୍ ମଧ୍ୟ ଦେଇଥିଲେ। ସୁଇଜରଲ୍ୟାଣ୍ଡ ମଧ୍ୟ ଏକ ନୋବେଲ ପୁରସ୍କାର ଯନ୍ତ୍ର ଅଟେ। 1901 ମସିହାରେ ଶାନ୍ତିରେ ନୋବେଲ ପୁରସ୍କାର ଜିତିଥିବା ହେନେରୀ ଡୁନାଣ୍ଟଙ୍କ ଠାରୁ ଆରମ୍ଭ କରି ମିସେଲ ମେୟର ପର୍ଯ୍ୟନ୍ତ 28ଟି ନୋବେଲ ବିଜେତା ଉତ୍ପାଦନ କରିଛନ୍ତି। ଏକ୍ସୋପ୍ଲାନେଟ୍ 51 ପେଗାସି ବି ଆବିଷ୍କାର ପାଇଁ ସେ 2019ରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ଏହି ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।